ଭାରତୀୟମାନଙ୍କ ମନରେ ଯେଉଁ ବିଷ ଭରି ଦେଇଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ସାହାଯ୍ୟ କରିବାର ଆଳରେ ସେମାନଙ୍କୁ କନଭର୍ଟ କରୁଛନ୍ତି। କ୍ଷମା କରିବେ ସାର୍, ବାଇବଲ ଆମମାନଙ୍କୁ କାହାକୁ କନଭର୍ଟ କରିବା ପାଇଁ ଅନୁମତି ଦିଏ ନାହିଁ। ଆମେ କାହାକୁ କନଭର୍ଟ କରୁନାହୁଁ, କାହାକୁ କନଭର୍ଟ କରିପାରିବୁ ନାହିଁ। କେବଳ ବାଇବଲ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଅନୁମତି ଦିଏ। ଆମେ ପ୍ରଚାର କରୁ। ଯଦି କେହି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣି ତାଙ୍କର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, you are most welcome. କିନ୍ତୁ କାହାକୁ ଆମେ ଜବରଦସ୍ତି କରୁନାହୁଁ, କାହାକୁ ଆମେ ପ୍ରଲୋଭିତ କରୁନାହୁଁ। ଯଦି କୌଣସି ସ୍ଥାନରେ ଆପଣ ଦେଖନ୍ତୁ, ଯଦି କୌଣସି ସ୍ଥାନରେ ପ୍ରଲୋଭନ କରାଯାଉଛି, ଜବରଦସ୍ତି କରାଯାଉଛି, ବାଇବଲ ତାକୁ ନିନ୍ଦା କରେ। ଆମେ ମଧ୍ୟ ତାକୁ ନିନ୍ଦା କରୁ। ମୁଁ ଦୃଢ଼ କଣ୍ଠରେ ନିନ୍ଦା କରେ ଯେ ଆପଣ କାହାକୁ ଜବରଦସ୍ତି କରିପାରିବେ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ସ୍ୱାଧୀନ ଚେତନା ଦେଇଛନ୍ତି। ତେଣୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆମେ ସମ୍ମାନ କରୁ।